ଦିନ ରାତି ତାଙ୍କ ଆଖି ଆଗରେ କଷଣ ଦିଅନ୍ତି ନିଷ୍ଠୁର ପଣେ। ସମସ୍ତେ ମିଶିକି ବିଚାର କଲେ, ଏଙ୍କୁ ଅହିଂସାରେ ତଡ଼ିବା ଆମେ। 1947 ଅଗଷ୍ଟ 15 ରାତି ଅଧରେ ତଡ଼ି ଦେଲେ ତାଙ୍କ ବୁଦ୍ଧି ବଳରେ। ଜୟ ଜଗନ୍ନାଥ। ନମସ୍କାର, ମୁଁ ସତ୍ୟଭାମା। ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ସ୍ନେହରେ ଭଲରେ ଅଛି। ଆଜି ଆମର ଦେଶ ସ୍ୱାଧୀନ ଅଗଷ୍ଟ 15 ହେଇଥିଲା। ମୁଁ ତେଣୁ 2 ଲାଇନ୍ ଲେଖିକି ଆଣିଛି, ଆପଣମାନେ ଶୁଣୁଛି ଶୁଣିବେ। କବିତାଟିର ନାମ ମୋ ଦେଶ ମୋ ମାଟି। ଆମରି ଦେଶ ଭାରତ ବର୍ଷ, ସଂସ୍କୃତି ସଂସ୍କାର ସରଳ ବିଶ୍ୱାସୀ ଆମରି ଦେଶ। ଆମରି ମାଟି ଜନ୍ମଭୂମିଟି, କେଉଁଥିରେ କିଛି କମ୍ ନୁହେଁଟି। ସଭିଏ ମିଶି ଥିଲୁ ତ ଖୁସି, ହିନ୍ଦୁ ମୁସଲମାନ ଶିଖ ଇସାଇ ଭାଇଚାରାଟି। ଆମ ଦେଶକୁ ନଜର ରଖି ଫିରଙ୍ଗି ଆସିଲେ ବେପାର କରି। ଛଳନା କପଟ ମନରେ ଭାବି ଭାବିଲେ ଏଠି ସୁନା ପଡ଼ୁଛି ନେବା ଲୁଟିଟି। କହିଲେ ବେପାର ବାଣିଜ୍ୟ ନେଇ ଦୁଇ ଦେଶରେ କରିବା ମିଶି। ନ ଜାଣି ପାରିଲେ ଆମ ଦେଶରେ ଗୋରାଙ୍କ ଜାଲରେ ସବୁ ଫସିଲେ। ଭାରତ ଲୋକଙ୍କୁ ଚାବୁକୁ ମାଡ଼ରେ ତାଙ୍କ ଅଧୀନରେ ଆମକୁ ରଖିଲେ। ଖାଇବା ପିଇବା ପିନ୍ଧିବା କଥା ବି କହିବା, ତାଙ୍କ ଆଦେଶକୁ ମାନିକି ଚଳିବା। ଭାରତ ମାଟିରେ ଲକ୍ଷ୍ମୀଙ୍କ ପୁର, ଛଳ କପଟରେ ବୋହି ନେଲେ ତ। କୃଷକ ଖଟିକି ଯାହା ଅର୍ଜଇ, ତାଙ୍କ ଠାରୁ କର ନେଲେ ଛଡ଼ାଇ। ଅନ୍ୟାୟକୁ ଦେଖି ପାଟି ଖୋଲିଲେ, ଟାଣି ନେଇ ବନ୍ଦୀ ଜେଲ ଭିତରେ। ପାଟି ଫିଟାଇଲେ ଲାଲ ଚାବୁକ, ଡରାଇ ରଖନ୍ତି ପୁରା ଦେଶକୁ। ଆମ ଦେଶରେ ସରଳ ଜାଣି କଠୋର ଶାସନ କରନ୍ତି ଭାରି। ବୁଢ଼ା ବୁଢ଼ୀ ଆଉ ନାରୀମାନଙ୍କୁ ଦୟା ନ କରନ୍ତି ତିଳେ ତାହାକୁ। 100 ବରଷରୁ ହେବ ଅଧିକ, ନାମ ନ ଧରନ୍ତି ଦେଶ ଯିବାକୁ। ଲୋଭ ତ କରିଲେ ଆମ ମାଟିକୁ ତାଙ୍କ ଦେଶ କରି ରହିଯିବାକୁ। ନ ଜାଣନ୍ତି ସେହି ଚାଣ୍ଡାଳ ଗୋରା, ରାମ ରାଜ୍ୟ ଭଳି ଏ ଦେଶ ପରା। ଭାରତ ମାଟିରେ ମହାନ ସନ୍ତାନ ଯୁଗେ ଯୁଗେ ପରା ଜନ୍ମ ନିଅନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ ତୁମରି ପାଇଁ ଅହିଂସା ନୀତିକୁ ଆଚରିଛନ୍ତି। ତାଙ୍କରି ସାଙ୍ଗରେ ନେହେରୁ, ସୁଭାଷ, ଭଗତ ସିଂ, ଗୋପବନ୍ଧୁ, ବିଜୁବାବୁ, ମଧୁସୂଦନ ଆହୁରି ଅଛନ୍ତି କେତେ ବୀରଗଣ। ସର୍ବେ ଚାଲିଗଲେ ଦେଶ ଭାର ଦେଇ, ଗର୍ବ କରୁଛୁ ଆଜି ତୁମ ପାଇଁ। ଯେତେ ଦିନ ଥିବ ଏ ଭାରତ ବର୍ଷ, ଶତ୍ରୁ ନ ଆସିବେ ଆଉ ତାର ପାଶ। ସଂଗ୍ରାମରେ ଯିଏ ପଡ଼ିଛନ୍ତି ବଳି, ତାଙ୍କରି ମାଟିକୁ ରକ୍ଷା ଥିବେ ନିଜେ କରି। ଅଗଷ୍ଟ 15 ଆସୁଛି ଆଗକୁ, ଦେଶବାସୀ ମିଶି ପାଳିବା ତାହାଙ୍କୁ। ମୋ ଦେଶ ମାଟି ଆମ ପାଇଁ ବଡ଼, ଅମର ଆତ୍ମାଙ୍କୁ କରୁଛି ଜୁହାର। ମୋ ଦେଶ ମାଟି ଆମ ପାଇଁ ବଡ଼, ଅମର ଆତ୍ମାଙ୍କୁ କରୁଛି ଜୁହାର। ଜୟ ହିନ୍ଦ। ମାନ୍ୟଜନେ ଜନମେ ଏଠି, ଅମର ରହିଲେ ସବୁ ଦିନେଟି। ଦେଶରେ ରହିଲୁ ଆମେ ସ୍ୱାଧୀନ, ଆମ ଦେଶ ନୀତି ଗର୍ବ ଆମର। ମହତ ଉଦ୍ଦେଶ୍ୟ ପ୍ରାଣ ଦେଲେ ବଳି, ତୁମକୁ ଆମେ ତ ଭୁଲିବୁ କିପରି? ଯେତେ ଦେଶପ୍ରେମୀ ଆଣିଛ ଦେଶକୁ, ରହିଛ ଅମର ସବୁ ଯୁଗ ଯୁଗକୁ। ସୁନ୍ଦର ସ୍ୱରାଜ୍ୟ ଦେଇଛ ଦେଶକୁ, ତେଣୁ ଆମେ ସବୁ ନିର୍ଭୟ ରହିଛୁ। ଏ କବିତାଟି ଆପଣଙ୍କୁ ଶୁଣାଇଲି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।